ବିହାରରୁ ବିଜେପି ଜିତିବାରୁ ବିରୋଧୀଙ୍କ ଟେନସନ୍। କାହିଁକି ଜିତିଲା? ଏଇଥିପାଇଁ ଜିତିଲା, କଂଗ୍ରେସ ରଥଯାତ୍ରାକୁ କ୍ରିଟିସାଇଜ୍ କଲା, ହିନ୍ଦୁମାନଙ୍କୁ ଭଗେଇ ଦେବାକୁ କହିଲା, ରାମ ମନ୍ଦିରକୁ କାଳ୍ପନିକ ଚରିତ୍ର ବୋଲି କହିଲା। ଲାଲୁ ପ୍ରସାଦ ଝିଅ ଯେତେବେଳେ ବାହା ହେଲା, ଜୁଏଲାରୁ ଜବରଦସ୍ତ ସୁନା ନେଇ ଆସିଲେ, ଜବରଦସ୍ତ ସୋରୁମ୍ରୁ ଗାଡ଼ି ନେଇ ଆସିଲେ। ଅଖିଳେଶ ଯାଦବ କହିଲା ଖ୍ରୀଷ୍ଟିଆନ ଆଉ ମୁସଲମାନଙ୍କ ଠାରୁ ଦୀପାବଳି କେମିତି ହୁଏ ହିନ୍ଦୁମାନେ ଶିଖନ୍ତୁ। ତେଜସ୍ୱୀ ଯାଦବ କହିଲା ହିନ୍ଦୁମାନଙ୍କର ଦେବାଦେବୀଙ୍କୁ ଗାଳି ଦେବା ଉଚିତ। ଏଇଥିପାଇଁ ବିହାରୀବାସୀ ଭୋଟ ଦେଲେ ନାହିଁ। କାହିଁକିନା ପାୱାର ଉପରେ ନଥାଇ ଯଦି ଏମାନେ ଏମିତି ପାୱାରକୁ ଆସିଲେ ରାଜ୍ୟ ଭସେଇ ଦେବେ। ନମସ୍କାର।